ମାଂସରେ ବି ଛାଡ଼ିଲେନି, ନକଲି ମସଲା ଘିଅ ତେଲ ପରେ ମାଂସରେ ବି ଘୋଟାଲା। କାର୍ତ୍ତିକ ମାସ ଶେଷ ପରେ ଛାଡ଼ ଖାଇ ମନାଇବାକୁ ଲୋକଙ୍କ ମନରେ କାହିଁ କେତେ ଉତ୍ସାହ। ସେଥିପାଇଁ କଟକ ଆମିଷ ବଜାରରେ ପ୍ରବଳ ଭିଡ଼ ଜମିଥିଲା। କିଏ ମାଂସ ଚିକେନ୍ ନେବାରେ ବ୍ୟସ୍ତ ଥିଲା ତ ଆଉ କିଏ ଖାସି ମାଂସ ବା ମଟନ୍ କିଣିବାରେ ବ୍ୟସ୍ତ ଥିଲା। ହେଲେ ଛାଡ଼ ଖାଇର ଫାଇଦା ଉଠାଇ କିଛି ଅସାଧୁ ମାଂସ ବ୍ୟବସାୟୀ ଛେଳି ମାଂସ ବଦଳରେ ଧରାଇ ଦେଉଥିଲେ ମେଣ୍ଢା ମାଂସ। ଏଭଳି ବେପାର ହେଉଥିବା ଖବର ପାଇ ଚାଉଳିଆଗଞ୍ଜ ପୋଲିସ ପୋତାପୋଖରୀ ମାଂସ ମାର୍କେଟ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 18 ମେଣ୍ଢା ସହ କିଛି କଟା ମାଂସ ଓ ଚମଡ଼ା ଜବତ କରିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସକାଳୁ ଗୋଟେ ଖବର ପାଇଲୁ ଯେ ଯେଉଁମାନେ ମାନେ ମାଂସ ଆଜି ଯେହେତୁ ଖାଡ଼ ଖାଇ ଲୋକଙ୍କର ବହୁତ ଡିମାଣ୍ଡ ଅଛି ଆଉ ମାଂସ ପ୍ରତି, ତେଣୁ ଏଥିରେ କିଛି ଅସାଧୁ ବ୍ୟବସାୟୀ ହୁଏତ କିଛି ଅପମିଶ୍ରଣ ବା ଆଡଲ୍ଟ୍ରେଟ୍ କରିପାରନ୍ତି, ତେଣୁ ସେଇ ଖବର ପାଇକିରି ଆମେ CMC ଯିଏ ତ ହେଲ୍ଥ ଅଫିସର ଅଛନ୍ତି ତାଙ୍କର ଏବଂ ଆମ ପୋଲିସ ଚାଉଳିଆଗଞ୍ଜ ପୋଲିସ ତରଫରୁ ଆମେ ଗୋଟେ ମିଳିତ ଚଢ଼ଉ କେଉଁଠି କରିଥିଲୁ ନା ଆପଣଙ୍କର ସେ ପୋତାପୋଖରୀ କଂସେଇଖାନା ପାଖରେ। ସେଠି ଆମେ ଦେଖିଲୁ ଲୋକମାନେଙ୍କର ଯେଉଁ କାଉଣ୍ଟର ଗୁଡ଼ା ଖୋଲା ହେଇଛି ସେଠି ମାଂସ ବିକ୍ରି ହେଉଛି, କିନ୍ତୁ ବାହାରେ ପଛପଟେ ସେଠି ମେଣ୍ଢା ଗୁଡ଼ା ସବୁ ଅଛନ୍ତି। ଏମାନେ ବାହାରୁ ଲୋକଙ୍କୁ ଦେଖିବା ପାଇଁ ଛେଳି ଭିତରକୁ ନେଇ ଯାଉଛନ୍ତି, କିନ୍ତୁ ସେପଟେ ମେଣ୍ଢା କଟା ହେଇକି ପଡ଼ିଛି, ମେଣ୍ଢାଟାକୁ ଘିନି ଆସୁଛନ୍ତି। ସୋ ଦ୍ୟାଟ୍ ସେ ବାହାରେ ମେଣ୍ଢାକୁ ଲୋକଙ୍କୁ ହିଁ ବିକିଲେ ଏବଂ ପଇସାଟା ନେଲେ ଛେଳିର, ମାନେ ଖାସି ମାଂସର ପଇସା ନେଲେ ଏବଂ ମେଣ୍ଢାକୁ ସେମାନେ ବିକିଲେ। ଆମର 20-25 ମେଣ୍ଢା ସେଠି ଅଛନ୍ତି, ତାକୁ ଜବତ କରୁଛୁ। ମାଂସ ଯାହା ଥିଲା ସେଇଟା ଜବତ କରୁଛୁ, 4 ଦୋକାନକୁ ଜବତ କରୁଛୁ ଏବଂ ଆମ ପାଖରେ 3 ଲୋକ ଅଟକ ଅଛନ୍ତି। ଏବେ ଆମର ଭେଟନାରୀ ଅଫିସରଙ୍କୁ ଆମେ ରିକ୍ୱେସନ୍ ଦେଉଛୁ, ଯାଇକରି ସେଇଟା ମଧ୍ୟ ଆମେ ଇଏ କରିବୁ। ମସଲା ଘିଅ ତେଲ ପରେ ମାଂସକୁ ବି ଅପମିଶ୍ରଣ କରିବାକୁ ବାଦ ଦେଲେ ନାହିଁ କିଛି ଅସାଧୁ ବ୍ୟବସାୟୀ। ଲୋକେ ଖାସି ମାଂସର ଟଙ୍କା ଦେଉଥିବା ବେଳେ ସାଙ୍ଗରେ ମେଣ୍ଢା ମାଂସ ନେଇଯାଉଥିଲେ ଘରକୁ। ଗ୍ରାହକ ଦୋକାନକୁ ଆସିବା ଆଗରୁ ମାଂସ ଦୋକାନୀ ଛେଳି ବଦଳରେ ମେଣ୍ଢା କାଟି ରଖିଥିବାରୁ ଗ୍ରାହକ ଛେଳି ମାଂସ ବଦଳରେ ମେଣ୍ଢା ମାଂସ ନେଉଥିବା କଟକବାସୀ ଅଭିଯୋଗ କରିଛନ୍ତି। ମଟନ ସାମ୍ନାରେ କଟା ହେବା ପ୍ରଶାସନର ନିୟମ ନାହିଁ ଯେ ତୁମେ କାଟିକି ବିକିପାରିବନି, ଯେହେତୁ ସେମାନେ ଅଲଗା ଜାଗାରେ କାଟୁଛନ୍ତି, ଆମେ ଯାହା ଦେଖିବୁ ସେଇଟା ହିଁ ନେବୁ। ସେଥିରେ ଆମର ଏତେ ଅଭିଜ୍ଞତା ନାହିଁ ଯେ ତାକୁ କ'ଣ ମେଣ୍ଢା ଦେଉଛି କି କ'ଣ ଦେଉଛି, ବୁଝିପାରିଲେ କି? ଏଇ ଯେଉଁ ଜିନିଷଟା ଚାଉଳିଆଗଞ୍ଜ ପୋଲିସ କରିଛନ୍ତି ବହୁତ ଭଲ ଜିନିଷ, ଲୋକକୁ ଆୱାରନେସ୍ କରିବା ପୋଲିସର ଯେଉଁ କାମ ସେ କରୁଛନ୍ତି, ଆଉ ଟିକିଏ ଭଲସେ କଲେ ଏମିତି ବହୁତ ଜିନିଷ ହେଉଛି, ଆମେ ଠିକ୍ ଜିନିଷ ଠିକ୍ ଲୋକ ପାଇପାରିବୁ। କଟକ ସହରରେ ଏମିତି ବହୁତ ଚାଲୁଛି, ଆଜିକା ନୁହଁ ବହୁତ ଚାଲୁଛି, ଆଗରୁ ବି ଏସବୁ ଜିନିଷ ଚାଲିବ। ପ୍ରଶାସନ ଯଦି ଠିକ୍ସେ ନଜର ଦେବ ଠିକ୍ ତାହେଲେ ଲୋକ ପୋଲିସ ଆଗରୁ ନେବାର ଅଛି, ଏବେ ନେଇକିନା କିଛି ନାହିଁ, ଏମିତି ହଠାତ୍ ନେଲେ କ'ଣ ହେବ, ସବୁଦିନ ଏମିତି ଆୱାରନେସ୍ ହେଲେ ଠିକ୍ ହେବ। ଆଜି ଯେଉଁଭଳିଆ ଭିଡ଼ ହେଉଛି ଏମାନେ ଖାସି କାଟିବେନି, ମେଣ୍ଢା ବୋଦା ଏମାନେ ରାତି 4 ଚର୍ମ ଉତରି ଟାଙ୍ଗିରିଛନ୍ତି, ଆଉ ସବୁଯାକ କହୁଛନ୍ତି ଖାସି ମେଣ୍ଢା କଟା ହେଉଛି, ନିଶ୍ଚିତ ଭଲ ପଦକ୍ଷେପ ନେଇଛି, ଉଚିତ ନିଶ୍ଚିତ। ହଁ, ଆଜି ଗୋଟେ ଦିନ 750 ନେଲେ। କଟକରେ ଖାଦ୍ୟ ନାଁରେ ଲୋକଙ୍କୁ ଠକେଇ ଦିନକୁ ଦିନ ବଢ଼ୁଥିବା ବେଳେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।